ରକ୍ଷାବନ୍ଧନରେ ଭୁଲରେ ବି ଏହି ସମୟରେ ନିଜ ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତୁ ନାହିଁ, କାରଣ ଏହି ସମୟଟି ରାକ୍ଷୀ ବାନ୍ଧିବା ପାଇଁ ଶୁଭ ନୁହେଁ। ଆପଣଙ୍କୁ ଜଣେଇ ଦେଉଛି କି ଏଥର ରକ୍ଷାବନ୍ଧନର ବିଶେଷ ମହାପର୍ବ 28 ଅଗଷ୍ଟରେ ଆପଣ ପାଳନ କରାଯିବ। ଏହି ଦିନ ଭଦ୍ରର ଛାୟା ନାହିଁ, ତେଣୁ କୌଣସି ଭୁଲ ତଥ୍ୟରେ ପଡ଼ିବା ଆବଶ୍ୟକତା ନାହିଁ। 28 ଅଗଷ୍ଟର ରକ୍ଷାବନ୍ଧନ ଭଦ୍ରାମୁକ୍ତ ରହିବ, କିନ୍ତୁ ଏହି ଦିନ ଗୋଟିଏ ସମୟ ରହିଛି, ଯେଉଁ ସମୟରେ ରାକ୍ଷୀ ବାନ୍ଧିବା ଉଚିତ ନୁହଁ। ସେହି ଅଶୁଭ ସମୟ ହେଉଛି ରାହୁ କାଳ। ସକାଳ 10ଟା 46ରୁ ଦିନ 12ଟା 22 ପର୍ଯ୍ୟନ୍ତ ରାହୁ କାଳ ରହିବ। ତେଣୁ ଏହି ସମୟରେ ଭୁଲରେ ବି ରାକ୍ଷୀ ବାନ୍ଧନ୍ତୁ ନାହିଁ। ଆଉ ଶୁଭ ସମୟ ହେଉଛି ସକାଳ 6ଟା 3ରୁ 9ଟା 54 ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ ନିଶ୍ଚିନ୍ତ ହୋଇ ରାକ୍ଷୀ ବାନ୍ଧି ପାରିବେ। ଏହା ପରେ ଦିନ 1 ପରେ ମଧ୍ୟ ରକ୍ଷାବନ୍ଧନର ପର୍ବ ଆପଣ ପାଳନ କରିପାରିବେ। ତେଣୁ ଏଥର ରକ୍ଷାବନ୍ଧନରେ ଠିକ ସମୟରେ ରାକ୍ଷୀ ବାନ୍ଧନ୍ତୁ ଏବଂ ଏହି ପବିତ୍ର ପର୍ବକୁ ଭଲ ଭାବରେ ପାଳନ କରନ୍ତୁ। ଭାଇ ଭଉଣୀଙ୍କ ସମ୍ପର୍କରେ ଭଲ ପାଇବା, ସ୍ନେହ ଓ ଶୁଭକାମନା ଆହୁରି ବଢୁ, ଏହା ହିଁ ଏହି ପବିତ୍ର ପର୍ବର ଉଦ୍ଦେଶ୍ୟ। ତେଣୁ ଏହି ସୂଚନାଟି ନିଶ୍ଚୟ ମନେ ରଖନ୍ତୁ ଏବଂ ଏହି ଭିଡିଓକୁ ନିଜ ଭାଇ ଭଉଣୀ, ପରିବାର ଓ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଠିକ ସମୟରେ ରାକ୍ଷୀ ବାନ୍ଧି ପାରିବେ। ଆଉ ଆପଣ ଯଦି ନିଜ ଭାଇ ଭଉଣୀଙ୍କୁ ପାଇଁ ଶୁଭକାମନା କରୁଛନ୍ତି, ତେବେ କମେଣ୍ଟରେ ଶୁଭ ରକ୍ଷାବନ୍ଧନ ନିଶ୍ଚୟ ଲେଖନ୍ତୁ। ହରି ଓମ୍ ନମଃ ଶିବାୟ।